ଓହୋ, କଣ ଯେ ଏମିତି ହେଇଗଲା, ମୋ ସ୍ୱାମୀଙ୍କୁ ରୋଷେଇ କରିବାକୁ ପଡ଼ିଲା। ଆଉ କହୁଛନ୍ତି କି ମୁଁ ପରା ବଦଳି ଗଲିଣି। କଣ ବଦଳିବିନି, ଗୋଟିଏ ଛୁଆର ପରା ମା ହେଲିଣି। ଆସିଥିଲେ ଷ୍ଟାର ବଜାର, ଦେଖିବାକୁ ପାଇଲେ ସାଜସଜ୍ଜା। ସଜା ହେଇଥିଲା ଦିୱାଲି ପାଇଁ। ଜିନିଷ ନେଲୁ ଯେଉଁଟା ଘରେ ନାହିଁ। ଦେଖୁନ ଭୂମିକୁ, ତାର ପସନ୍ଦ ହଉଥିବା ଜିନିଷ ସେ ବି ନେଇଛି। ତ ମୁଁ ବଦଳି ଯାଇଛି ବୋଲି ସ୍ୱାମୀଙ୍କଠୁ ଶୁଣିବାକୁ ପାଇଛି। ହଉ, ଯାହା କହିଲେ କୁହନ୍ତୁ, ଶୁଣିକି ନ ଶୁଣିବା ଲୋକ ମୁଁ। ଏଇସବୁ ପରେ ଗଲୁ ବିଲିଂ ପାଇଁ। ଏ ଦୁଷ୍ଟ ଝିଅକୁ ଆଉ ପାରି ହବନି। ଯୋଉଟା ବିଲିଂ ନ ହେଇଛି, ସେଇ ଜିନିଷ ନବାକୁ ଲାଗିଲା। ଆଉ ଅନ୍ୟ ଲୋକମାନଙ୍କ ଜିନିଷରେ ବି ଯାଇ ହାତ ମାରିଲା। ବାହାରକୁ ନେଇଗଲାକୁ ତାକୁ ଯେ ସମ୍ଭାଳିବାକୁ କଷ୍ଟ। ସେଇ ସବୁ ପରେ ପଳେଇ ଆସିଲେ। ବାହାରକୁ ଯାଇଛି, କିଛି ଖାଇନି। ସେଇ ସବୁ ପାଇଁ ସ୍ୱାମୀଙ୍କଠୁ ବଦଲା ନିଆଗଲା। ତାଙ୍କ ହାତରୁ ଅଣ୍ଡା ଆମଲେଟ ବନାଗଲା। ଏବେ ବହୁତ ସୁଧାର ଲୋକ। କହିବା ମାତ୍ରେ କଡ଼େଇ ବୁଲେଇ ବୁଲେଇ ଅଣ୍ଡା ଆମଲେଟଟେ ବନେଇ ଦେଲେ। ସ୍ନେହ ଭରା ଗୋଲ ଗୋଲ ଅଣ୍ଡା ଆମଲେଟକୁ ରୁଟି ଖାଇବି ପୁରା ହାତ ଚାଟି। ନମସ୍କାର।